ପଡ଼ି ଖାଦାନରେ ଭରା କେନ୍ଦୁଝର ଜିଲ୍ଲା କଣ୍ଟିପାଳ ପଞ୍ଚାୟତର କଣ୍ଟିପାଳ ଗାଁରେ ସରକାରୀ ଯୋଜନା ବାଟବଣା। ଏହି ହେଉଛନ୍ତି ଦୀନବନ୍ଧୁ ଷଡ଼ଙ୍ଗୀ ଏବଂ ତାଙ୍କ ପତ୍ନୀ ଉମା ଷଡ଼ଙ୍ଗୀ। ଭଲ କରି ଦେଖନ୍ତୁ ଏ ଘରକୁ, ଘର ନୁହେଁ ତ, ଝାଟି ମାଟିର କୁଡ଼ିଆ, ଭଙ୍ଗା ଚାଳ ଛପର ଘର ଉପରେ ଜରି ପାଲ ପକାଇ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଷଡ଼ଙ୍ଗୀ ଦମ୍ପତି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିସାରିଲେଣି, ତଥାପି ଘର ଖଣ୍ଡିଏ ମିଳିନାହିଁ। କଥା କହିବି କ'ଣ, ପଞ୍ଚାୟତ ସରପଞ୍ଚ ପାଞ୍ଚଟା ଇଲେକ୍ସନ୍ ଗଲା, କହିଲେ ସରପଞ୍ଚ ଖଣ୍ଡେ ଘର ଦେଲେନି। ତାପରେ ବିଡ଼ିଓ ଅଫିସ୍କି ଗଲି, କଲେକ୍ଟର ଜସ୍ତାରେ ଯେତେବେଳେ ଆସିଥିଲି ମିଟିଂ ହେଉଥିଲା, କହିଲେ ମା କୁଆଡ଼େ ଆସିଛ, ମୁଁ କହିଲି ବାପା ଖଣ୍ଡେ ଘର ପାଇଁ ଆସିଛି, ଆଉ ଇନ୍ଦିରା ଆସୁଛନ୍ତି ଚାଉଳ ମୁଠେ ପାଉଛୁ, ବୁଢ଼ାବୁଢ଼ୀ ଭର୍ତ୍ତା ପାଉଛୁ, ଚଳୁଛୁ, ଘର ଖଣ୍ଡେ ଆସିଛି। ବିଡ଼ିଓ ସାର୍ଙ୍କୁ କହିଲେ ଯେ କଲେକ୍ଟର ସାର୍ ତା ମାଆଙ୍କର ଘରଟା ଇନକ୍ୱାରି କର। ହଁ ମୁଁ ଚାରି ଦିନ ଭିତରେ କରିବିନି, ଦଶ ମାସ ହେଲାଣି ଆଉ ଇନକ୍ୱାରି କରତେ ଆଇଲେନି, ତେଣୁକରି ମୁଁ ଯିବି ବୋଲି ବାହାରୁଥିନି। ବିଡ଼ିଓ ସାର୍ଙ୍କୁ ମୁଁ ଟଙ୍କା ତ ଲାଞ୍ଚ ଦେଇପାରୁନି, ମୋ ଘରେ ଇନକ୍ୱାରି କରିବ କ'ଣ, ଆମେ ତ ଗରିବ ଲୋକ। ଆଜ୍ଞା ଘରେ କ'ଣ ଅଛି, ଭଙ୍ଗା ଆଜବେଷ୍ଟ ଘର ଖଣ୍ଡାରେ ରହିଛୁ ଆଜ୍ଞା, କହିଲା ବେଳେ ସେ ଆଜ୍ଞା ନାଞ୍ଚ ହେଉଛି ମାଗୁଛନ୍ତି, ଆମେ କେଉଁଠୁ ଆଣିବୁ, ଗରିବ ଲୋକ ଆଜ୍ଞା, ହେଉଛି ପଇସା ଦେବୁ, ଅସୁବିଧା ତ ମାନେ ସେଇଟା ଆମେ ଅଙ୍ଗେଲି ବହୁତ ଆଜ୍ଞା, ଯାହା ହେଉଛି ଅସୁବିଧାଟା। ଆଉ କଣ୍ଟିପାଳି ଗାଁର ଅନେକ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ। ପ୍ରଥମେ ହୋଇଥିବା ସର୍ଭେ ତାଲିକାରେ ନାମ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ନାମ ତାଲିକାରୁ ବାଦ ଦିଆଗଲା। ଜାଣିଶୁଣି ସେମାନଙ୍କୁ ଆବାସ ଯୋଜନାରୁ ବଞ୍ଚିତ କରାଯାଉଛି ବୋଲି ଭାଗବତ ବେହେରା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଦଳୀୟ ଭିତ୍ତିରେ ବିଜେଡି କର୍ମୀମାନଙ୍କୁ ଆବାସ ଦିଆଯାଉଛି, ତେଣୁ ଏହାର ସିବିଆଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଆସିଥିଲା ଘର କାଟିଦେଲେ ଲୋକ, ଆଉ ଏଇ ଘର ତ ଅବସ୍ଥାରେ ରହିଛି, ଆଉ ଡିଓଙ୍କୁ ଯାଇକିରି ଜଣେଇଥିନି, ଆଉ ଏ ଭିଡବ୍ଲୁକୁ ଯାଇକି ଜଣେଇଥିନି, କିନ୍ତୁ ହେଇପାରିଲା ନାହିଁ। ହଁ ସେ ଭିଡବ୍ଲୁ ଆସିକି ବି ଦେଖିକି ଗଲା, ସବୁ ହେଇଥିଲା, ଘର ଆସିଥିଲା, ଆଉ ତାକୁ କାଟିଦେଲେ ପୁଣି କେମିତି, ଆଉ ଏଇ ଭଙ୍ଗା ଘରେ ସେମିତି ଖଟ ପକେଇକି ରହୁଛୁ, ଆଉ ରହିଛୁ ବା ବର୍ଷା ଆଣି ରହିପାରୁନୁ, ଛୁଆ ପିଲା ଧରିକି, ମୋର ଦୁଇ ପୁଅ ଘର, ଦୁଇଟା ବଡ଼ ପୁଅ ନାଁରେ ଆସିଥିଲା, ଗୋଟେ ମୋ ନାଁରେ ଆସିଥିଲା, କାଟିଦେଲେ। ଏଇ ମେଘ ଝରିଆର ଢାଗୁଆ ଖସି ପଡ଼ିଲା, ଢେରା ଦେଇକି କଅଁଳା ଛୁଆ ଧରିକି ରହିଛୁ। ଆମ କତିରେ ତ ପଇସା ନାହିଁ, ପଇସା ଦେନେ ସିନା ଘର ଦେବେ, ଆମ କତିରେ ପଇସା ନାହିଁ, କେଉଁଠୁ ଆଣିମୁ, ସେଇ ଭଙ୍ଗା ଘରେ ରହିଛୁ। ଏଠି ବିଜେଡି ସରକାରର ଦଳୀୟ କର୍ମୀମାନେ ଦଳୀୟ କର୍ମୀ ଭିତ୍ତିରେ ଦିଆଯାଉଛି, ପ୍ରକୃତ ହିତାଧିକାରୀକୁ ଘର ଦିଆଯାଉନାହିଁ, ଏଣୁ ଏହାକୁ ଆମେ ଭାବୁଛୁ ଯେ ସିବିଆଇ ତଦନ୍ତ କଲେ ଜଣାପଡ଼ିବ ପ୍ରକୃତ ଏହାର ରହସ୍ୟ କ'ଣ। ଯୋଗ୍ୟ ହିତାଧିକାରୀ ଅଛନ୍ତି ପଞ୍ଚାୟତରେ, ସେମାନଙ୍କୁ ଘର ଦିଆଯାଉନାହିଁ, ତେଣୁ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ କି 20,000-25,000 ଲାଞ୍ଚ ଦେଉଛନ୍ତି ସେଇମାନଙ୍କୁ ଘର ଦିଆଯାଉଛି। ଗରିବଙ୍କୁ ବାସ ଯୋଗାଇ ଦେବା ପାଇଁ ସରକାର ଆରମ୍ଭ କରିଛନ୍ତି ଆବାସ ଯୋଜନା, ମାତ୍ର ଯୋଜନାରୁ ବାଦ ପଡୁଛନ୍ତି ପ୍ରକୃତ ହିତାଧିକାରୀ। ଆନନ୍ଦପୁର ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।